ଗଡ଼ୁନି ଅଟୋ ପୁରୁଣି ପେଟ ଅଟୋ ବ୍ୟବସାୟୀଙ୍କୁ କୋରୋନା ମାଡ଼ ଲକ୍ଡାଉନ୍ ଯୋଗୁଁ ଠପ୍ ହୋଇଯାଇଛି ବ୍ୟବସାୟ। ହାତ ବାନ୍ଧି ବସିଛନ୍ତି ଅଟୋ ଚାଳକ। ଅଟୋ ଚଳାଇ ନିଜର ଗୁଜୁରାଣ ମେଣ୍ଟାଉଥିବା ଅଟୋ ଚାଳକମାନେ ଏବେ ଚିନ୍ତାରେ। ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି, ସେଥିରେ ପୁଣି ଫାଇନାନ୍ସ କମ୍ପାନୀଙ୍କ ଜୁଲମ ବୋଝ ଉପରେ ଲଳିତାବିଡ଼ା ସଦୃଶ ହୋଇଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଏହି ବ୍ୟକ୍ତି ଜଣକ ହେଉଛନ୍ତି MV 111 ଗ୍ରାମର ଜଗନ୍ନାଥ ଭରତିଆ। ଲକ୍ଡାଉନରେ ଅଟୋ ବ୍ୟବସାୟ ବନ୍ଦ ହେବା ପରେ ନିଜ ପରିବାର କିପରି ପୋଷିବେ ସେ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। ମହାମାରୀ କରୋନା ତାଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। କରୋନା ପାଇଁ ବୋଲି ଯେଉଁ ଲକ୍ଡାଉନ କଲେ ତାର ପାଇଁ ବୋଲି ଆମେ ତ ଅଟୋ ଚଲେଇଲେ ଫ୍ୟାମିଲି ପୋଷୁଥିଲୁ, ତାର ପାଇଁ ଅସୁବିଧା ହେଉଛି ବେଶୀ। ଆଉ ଇଆଡ଼େ ଫାଇନାନ୍ସ ମଧ୍ୟ ଅଛି, ଫାଇନାନ୍ସ ଲକ୍ଡାଉନ ଖୋଲିଲା ପରେ ଫାଇନାନ୍ସ ବାଲା ବି ପ୍ରେସର କରୁଛି, ନ ବାନ୍ଧିଲେ ଗାଡ଼ି ନେଇଯିବୁ ବୋଲିକିରି। ତା ପାଇଁ ଜିଲ୍ଲା ପ୍ରଶାସନ କିଛି ଇଏ କରିଥିଲେ ଭଲ ହୋଇଥାନ୍ତା ଆମ ପାଇଁ। ସମଗ୍ର ଭାରତବର୍ଷରେ କରୋନାର ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ସରକାର ଯେଉଁ ଲକ୍ଡାଉନ ଘୋଷଣା କରିଛନ୍ତି ସେଥିରେ ସମସ୍ତ ଗାଡ଼ି ଦୋକାନ ବଜାର ସବୁ ବନ୍ଦ ହେବାର ଦେଖାଦେଇଛି। ଆଉ ସେଥିରେ ମଧ୍ୟ ଆମର ଅଟୋ ଚାଳକ, ଅଟୋ ଭାଇ କିମ୍ବା ଅଟୋ ମାଲିକମାନେ ମଧ୍ୟ ଗାଡ଼ି ବନ୍ଦ କରିକିରି ସମ୍ପୂର୍ଣ୍ଣ ଭାବେ ହାତ ଯୋଡ଼ି ବସିଛନ୍ତି ସରକାରଙ୍କର କିଛି ସହାୟତା ଅପେକ୍ଷାରେ। ଦୁଃଖର ବିଷୟ, ମାଲକାନଗିରି ଜିଲ୍ଲା ପ୍ରଶାସନ ମଧ୍ୟ ଯଦି ଏଥିପ୍ରତି ଟିକିଏ ଧ୍ୟାନ ଦେଇଥାନ୍ତା ତାହେଲେ ଅଟୋବାଲାମାନେ କିଛିଟା ଉପକୃତ ପାଇଥାନ୍ତେ। ଜିଲ୍ଲାରେ ବହୁ ଯୁବକ ଅଟୋ ଚଳାଇ ନିଜର ପରିବାର ପୋଷିଥାନ୍ତି, ସେମାନଙ୍କ କ୍ଷେତ୍ରରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ଏତେଦିନ ଧରି ବେପାର ବନ୍ଦ ହୋଇଯାଇଥିବାରୁ ପରିବାର କିପରି ଚଳାଇବେ ସେ ନେଇ ଆଶଙ୍କାରେ ଦିନ କାଟୁଛନ୍ତି। ଅଟୋ ଚାଲିଲେ ପରିବାର ଲୋକଙ୍କ ପେଟକୁ ଦାନା ମିଳେ, ମାତ୍ର ଲକ୍ଡାଉନ୍ ଯୋଗୁଁ ଅଟୋ ଚାଳକମାନେ ଏବେ ନିଜ ପରିବାର ଚଳାଇବାକୁ ଅକ୍ଷମ ହୋଇପଡ଼ିଛନ୍ତି। ସେପଟେ ମହାମାରୀ ସଙ୍କଟ ସମୟରେ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇବାକୁ ଅଟୋ ଚାଳକ ସଂଘ ଦାବି କରିଛି। ମୋ ସ୍ୱାମୀ ଅଟୋ ଚଲାଉଥିଲେ, ଆଉ 7-8 ଜଣ ପରିବାରକୁ କେମିତି ଚଲିବାର ବହୁତ କଷ୍ଟ ହେଉଛି, ତେଣୁକରି ସରକାର ତରଫରୁ ଆମେ କିଛି ଟିକେ ସାହାଯ୍ୟ ମିଳିଲେ ଅଟୋବାଲାମାନଙ୍କୁ ଟିକେ ଭଲ ଚଲିବାରେ ସୁବିଧା ହୁଅନ୍ତା। ଲକ୍ଡାଉନ୍ ସକାଶୁ ଗାଡ଼ି ମଟର ବନ୍ଦ, ଗାଡ଼ି ମଟର ଚାଲୁନି, ଆଉ ମୋ ପରିବାର ପୋଷୁଥିଲି ଗାଡ଼ି ମଟର ଚାଲିକି। ତାପରେ ଲକ୍ଡାଉନ୍ ହେବାରୁ ଯେଉଁ ଆମର ଫାଇନାନ୍ସ ବାଲା ଫୋନ୍ କରିଥିଲା ଆଜି ସକାଳେ ଯେ ତୁମେ ପଇସା ବାନ୍ଧ ବୋଲିକି, ସେଟା ଗାଡ଼ି ମଟର ଚାଲୁନି ତ ପଇସା ବାନ୍ଧିବି କେମିତି। ଆଉ ଜିଲ୍ଲା ପ୍ରଶାସନ ଯଦି କିଛି ଧ୍ୟାନ ଦିଅନ୍ତେ ତାହେଲେ ମୁଁ ଏଥିରେ ଉପକୃତ ହୁଅନ୍ତି। ମୁଁ ଗାଡ଼ି ଚଲେଇନି, ମୋ ପରିବାର ପୋଷିବି କେମିତି, ମୁଁ ଚଳିବି କେମିତି, ଆଉ ଗାଡ଼ି ମଟର ଚାଲୁନି, ରବିବାର ଶନିବାର ବି ବନ୍ଦ, ଆଉ ଅଟୋରୁ ଚଳୁଛୁ ଆମେ କେମିତି କ'ଣ କରିବୁ ଆଜ୍ଞା। ଜିଲ୍ଲା ପ୍ରଶାସନ ଟିକେ ଯାହା ଧ୍ୟାନ ନିଅନ୍ତା। ଲକ୍ଡାଉନର ଅବଧି ବଢ଼ୁଥିବା ବେଳେ ହାତରୁ ଖସିଯାଉଛି ଅଟୋ ଚାଳକଙ୍କ ବ୍ୟବସାୟ, ରୋଜଗାର ବନ୍ଦ ହୋଇଯାଇଥିବାରୁ ଅଟୋ ଚାଳକଙ୍କ ନିଦ ହଜିଯାଇଛି। ତେବେ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।